ଜୟ ଶ୍ରୀରାମ। ଶୁଣ ନା, ତୁ ବଦଳି ଯାଇଛୁ। ଆଗରୁ ତୁ ଯେମିତି ଥିଲୁ ସେମିତି ଜମା ବି ଲାଗୁନୁ। ଆଇ ଏମ୍ ସରି। ମୁଁ ଏପର୍ଯ୍ୟନ୍ତ ଏ କଥାକୁ ଲୁଚେଇ ରଖିଥିଲି, କିନ୍ତୁ ଏବେ ତୋ ସହ କଥା ହେବା ପୂର୍ବରୁ ମୋତେ ଭାବିବାକୁ ପଡ଼ୁଛି। ତୋତେ କିଛି କହିବା ପୂର୍ବରୁ ମୋତେ 1000 ଥର ଭାବିବାକୁ ପଡ଼ୁଛି। ତୁ ନାରାଜ ହୋଇଯିବୁନି ତ? ଡର ଲାଗୁଛି ମୋତେ କି ମୁଁ ଯଦି କିଛି କହିଲି ତୁ ମୋ ଠାରୁ ଦୂରେଇ ଯିବୁନି ତ? ବିଜି ତ ତୁ ଆଗରୁ ରହୁଥିଲୁ, ତାହେଲେ ସବୁ କିଛି ଆଗ ପରି କ'ଣ ପାଇଁ ନାହିଁ? ପୂର୍ବରୁ ତୁ ମୋ ପାଇଁ ସମୟ ବାହାର କରୁଥିଲୁ, ଆଉ ଏବେ ମୋ ପାଇଁ ତୋ ପାଖରେ ଗୋଟେ ମିନିଟ୍ ବି ନାହିଁ। କ'ଣ ପାଇଁ ଏତେ ବଦଳି ଯାଇଛୁ? କ'ଣ ପାଇଁ ସବୁ କିଛି ଆଗ ପରିକା ନାହିଁ? ଏମିତି କ'ଣ ମଜବୁରି ରହିଛି ତୋର ଯୋଉଟା ମୋତେ ଜଣା ନାହିଁ? ଏବେ ମୁଁ ଯେତେବେଳେ ତୋ ସହ କଥା ହେଉଛି ନା, ମୋତେ ଲାଗୁଛି ତୁ ଏଇ ନୁହେଁ ଆଉ କିଏ। କ'ଣ ଲୁଚେଇଛୁ ମୋତେ? ଯାହା ବି ଅଛି ପ୍ଲିଜ୍ ମୋତେ ସିଧା ସିଧା କହିଦେ। ଯଦି ଏସବୁ କହିବାର ତୋତେ କିଛି ପ୍ରୋବ୍ଲେମ୍ ଅଛି ନା, ତାହେଲେ କିଛି କହିବା ଦରକାର ନାହିଁ, କିନ୍ତୁ ମୋ ସହ ଏମିତି ବିହେଭ୍ କରନି। ମୁଁ ଆଉ ଏମିତି ରହିପାରୁନି। ମୋତେ ନା ପୂର୍ବ ପରିକା ସମ୍ପର୍କ ଦରକାର। ଶୁଣ ନା, ସେଇ ପୂର୍ବ ପରିକା ହୋଇଯା ନା।